ଅଡ଼ସରୁ ଆମେ ରକ୍ଷା ପାଇବା ପାଇଁ ମୁଁ ନେଇ ଆସିଛି ରାମବାଣ ଉପାୟ, ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଇଏ ହେଉଛି ରିକ୍ୱେଷ୍ଟେଡ଼ ଭିଡ଼ିଓ, ତେଣୁ ଚାଲନ୍ତୁ ଆଗକୁ ବଢ଼ିବା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ MBJ ପ୍ରକାର ପ୍ରଭାତୀ। ଆଶା କରୁଛି ଠାକୁର ଗଦିଆରୁ ସମସ୍ତେ ଭଲ ହେଇଥିବେ। ଆଜି ପୁଣି ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିବି ଘରୁ କିପରି ଅଡ଼ସକୁ ଦୂର କରିବା। ଏଇଟା ହେଉଛି ରିକ୍ୱେଷ୍ଟେଡ଼ ଭିଡ଼ିଓ। ମୋତେ କିଛି ଭିୟର୍ସ କମେଣ୍ଟ କରିଥିଲେ କିପରି ଘରୁ ଅଡ଼ସକୁ ଦୂର କରିବା, ତାର ଭିଡ଼ିଓ ଆଣନ୍ତୁ। ମୁଁ ଆଜି ନେଇକି ଆସିଛି। ମୁଁ ଭାବୁଛୁ ଯେଉଁମାନେ ମୋତେ କମେଣ୍ଟ କରିଥିଲେ ସେମାନେ ନିହାତି ଆର ସମାଧାନ ଆଜି ଏଇ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଅଡ଼ସ ଆମର ଖଟର ଯେଉଁ ଫାଙ୍କ ଫାଙ୍କ ଥାଏ ସେଇ ଜାଗାରେ ହେଇଯାଏ, ଗଦିର ହେଇଯାଏ, ସଫାର ମଧ୍ୟ ଗଦିର ହେଇଯାଏ, ସଫାର ମଧ୍ୟ ଯେଉଁଠି ଫାଙ୍କ ଫାଙ୍କ ଥାଏ ସେ ଜାଗାରେ ମଧ୍ୟ ହୋଇଯାଏ। କ'ଣ ହୁଏ ନା, ଖଟରେ ଧରନ୍ତୁ ଆପଣମାନେ ରାତିରେ ଶୋଇଛନ୍ତି, ଶୋଇବାକୁ ଦିଅନ୍ତିନି, ସେମାନେ ବହୁତ ପରିମାଣରେ ରକ୍ତ ଶୋଷି ନିଅନ୍ତି। ଅଡ଼ସର ଯେତିକି ଓଜନ ତାଠାରୁ ସେମାନେ ଅଧିକ ରକ୍ତ ଶୋଷିବାର ସେମାନଙ୍କର କ୍ଷମତା ଅଛି, ତେଣୁ ସେମାନେ ପୁରା ଆମକୁ ଅସ୍ତବ୍ୟସ୍ତ କରିଦିଅନ୍ତି, ଟୋଟାଲି ରାତିରେ ଶୋଇବାକୁ ଦିଅନ୍ତିନି, ବହୁତ ହଇରାଣ କରନ୍ତି। ତାକୁ କିପରି ଘରୁ ଦୂର କରିବା, ତାର ସୁନ୍ଦରତା ସମାଧାନ ମୁଁ ନେଇକି ଆସିଛି। ମୁଁ ଭାବୁଛୁ ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯେଉଁମାନଙ୍କ ଘରେ ବହୁତ ପରିମାଣରେ ଅଡ଼ସ ଅଛି, ବହୁତ ପରିମାଣର ହଉ କମ୍ ହଉ ଅଡ଼ସ ଅଛି, ସେମାନେ ନିହାତି ରୂପେ ସମାଧାନ ଏଇ ଭିଡ଼ିଓରେ ଆଜି ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ନୂଆ ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଳକୁ ଲଗେଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଅଡ଼ସକୁ କିପରି ମୂଳରୁ ଶେଷ କରିବା, ତାର ଟିପ୍ସ ମୁଁ ନେଇକି ଆସିଛି, ସମସ୍ତଙ୍କୁ ବହୁତ ସାହାଯ୍ୟ କରିବ। ସବୁ ଘରୋଇ ଜିନିଷରେ ଆମେ ଅଡ଼ସକୁ ଦୂର କରିବା, ୟାକୁ ଛୁଇଁଲେ ମଧ୍ୟ ଛୋଟରୁ ବଡ଼ କାହାରି କ୍ଷତି ହେବ ନାହିଁ। ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଆପଣମାନଙ୍କର କାମରେ ଆସିବ। ଦେଖନ୍ତୁ ମୁଁ ଏଠି ଖାଇବା ଲୁଣ ନେଇଛି, ଖାଇବା ଲୁଣର ଏମିତି ଗୁଣ ଅଛି ଯାହାକି ଅଡ଼ସକୁ ଦୂର କରିବାର ସିଏ ସାହାଯ୍ୟ କରେ ପୁରା 100%। ୟାକୁ କ'ଣ କରିବେ, ହାତରେ ହେଉ କିମ୍ବା ଚାମୁଚରେ ହେଉ କ'ଣ କରିବେ, ଧାର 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 ପକେଇ ନେବେ। ପକେଇ ନେଲେ କ'ଣ ହେବ, କିଛି ସମୟ ପରେ ଦେଖିବେ ଅଡ଼ସ ସେଠୁ ପଳେଇ ଯାଇଥିବେ। ଏଥିରେ ପାଣି ମିଶେଇବେନି, ପାଣି ମିଶେଇଲେ କ'ଣ ହେବ ନା ସେ ଲିକ୍ୟୁଡ଼ ହେଇଯିବ, ଫଳରେ କ'ଣ ହେବ, ଯଦି କାଠ ହେଇଥିବ କି ଗଦି ହେଇଯିବ, କାଠ ଆଉ ଗଦି ଆପଣମାନଙ୍କର ନଷ୍ଟ ହୋଇଯିବ। ଏମିତି ଶୁଖିଲା ଲୁଣ ହିଁ କ'ଣ କରିବେ, ସେଇ ଗଦିରେ ହେଉ ବା କାଠରେ ହେଉ କ'ଣ କରିବେ ପକେଇଦେବେ, ଖଟରେ ହେଉ କ'ଣ କରିବେ ପକେଇଦେବେ। ଦ୍ୱିତୀୟରେ ଆପଣମାନେ କ'ଣ କରିବେ, ଦେଖନ୍ତୁ ଏଇଭଳିଆ ସର୍ପ ନେବେ, ଇଏ ବି ସେଇ ଶୁଖିଲା ସର୍ପ ନେବେ। ଆଉ ସର୍ପର ବି ଏମିତି ଗୁଣ ଅଛି ଯାହାକି ଅଡ଼ସ ଦୂର କରିବାର ପୁରା 100% ସିଏ ସାହାଯ୍ୟ କରିବ। ଦେଖନ୍ତୁ ସେମିତି ଆପଣମାନେ କ'ଣ କରିବେ, ଖଟରେ ହେଉ ଗଦିରେ ହେଉ ବା ଯେଉଁ ଜାଗାରେ ଅଡ଼ସ ହେଇଛି ସେଇ ଜାଗାରେ ଆପଣମାନେ କ'ଣ କରିବେ, ପକେଇଦେବେ। କେମିତି ମୁଁ ପକେଇବେ ବି ଆପଣଙ୍କୁ ଦେଖାଉଛୁ, ଲୁଣ ବି ଏଇ ଟାଇପ୍ର ପକେଇବେ। ଦେଖନ୍ତୁ ଏଇଭଳିଆ କ'ଣ କରିବେ, ଧାର ଧାର କରିକି ପକେଇ ନେବେ। ୟାକୁ ଛୁଇଁଲେ ବଡ଼ରୁ ଛୋଟ କାହାରି କୌଣସି କ୍ଷତି ହେବ ନାହିଁ, ଏମିତି କ'ଣ କରିବେ ପକେଇ ନେବେ। ଲୁଣ ବି ଏମିତି ଆପଣମାନେ ପକେଇ ନେବେ, ଦେଖିବେ କିଛି ସମୟ ପରେ ଅଡ଼ସ ଆପଣଙ୍କ ଖଟର ହେଉ ଗଦିର ହେଉ ବା ଯେକୌଣସି ଜାଗାରେ ହେଉଥିବ ସିଏ କ'ଣ ହେବ ନା ନଥିବ, ସବୁ ପଳେଇ ଯାଇଥିବେ। ଦେଖନ୍ତୁ ଏଇ ଟିପ୍ସଟା ବି ମୁଁ ଭାବୁଛୁ ସମସ୍ତଙ୍କୁ ବହୁତ ହେଲ୍ପ କରିବ, ବହୁତ ଇଜିରେ ଆପଣମାନେ ଘରେ ସବୁ ପାଇପାରିବେ। ଥାର୍ଡ଼ରେ ଦେଖନ୍ତୁ ଲଙ୍କା, ଲଙ୍କା କିନ୍ତୁ ଛୋଟ ପିଲା ଯଦି ହେଇଥିବେ ମାନେ ଛୋଟ ପିଲା ଟିକେ ତାଙ୍କୁ ଦୂରେଇ ରଖିବେ। ଲଙ୍କା ମଧ୍ୟ କ'ଣ କରିବେ, ସେଇ ଆପଣମାନଙ୍କର ଖଟ ଛନ୍ଦିରେ ବା ଖଟ ଯେ ଫାଙ୍କ ଫାଙ୍କରେ କିମ୍ବା ଗଦିରେ କ'ଣ କରିବେ, ଟିକେ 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 ପକେଇ ନେବେ। ପକେଇ ନେଇକି କ'ଣ କରିବେ, କିଛି ସମୟ ପରେ ତ ଅଡ଼ସ ପଳେଇବ, ତାପରେ କ'ଣ କରିବେ, ଟିକେ ଭଲ ଭାବରେ ଶୁଖା କପଡ଼ାରେ ତାକୁ କ'ଣ କରିବେ, ସେ ଜାଗାକୁ ଆପଣମାନେ ପୋଛିଦେବେ। ଲୁଣ ଆଉ ଆପଣମାନଙ୍କର ଲଙ୍କା ଗୁଣ୍ଡ ଆଉ ସର୍ପ, ଏଇସବୁ ଜିନିଷ ବ୍ୟତୀତ ମୁଁ ଆପଣମାନଙ୍କୁ ଏମିତି ଗୁଡ଼ାଏ ଜିନିଷ ବି କହିବି ଯାହାକି ଅଡ଼ସକୁ ଦୂର କରିବା ପାଇଁ ପୁରା ଆପଣମାନଙ୍କର ରାମବାଣ। ଚାଲନ୍ତୁ ତାର ମୁଁ ଟିପ୍ସଟା ବି ଆପଣଙ୍କୁ ଦେଖାଉଛୁ, ନିହାତି ବି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଦେଖନ୍ତୁ ମୁଁ ଏଠି କ'ଣ କରୁଛି, ଦେଖନ୍ତୁ ଗୋଟେ ଜାଗା ନେଇଛି, ତାପରେ ଗୋଟେ କପ୍ ପାଣି ନେଇଛି, ତାପରେ ଗୋଟେ ଚାମୁଚ ମୁଁ ଲୁଣ ନେଉଛୁ, ତାପରେ ମୁଁ ଏଠି ନେଉଛୁ ଗୋଟେ ଚାମୁଚ ସର୍ଫ, ସର୍ଫ ଗୋଟେ ଚାମୁଚ ନେଇକି ତାକୁ କ'ଣ କରିବା, ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିନେଇକି ଏଠି କ'ଣ କରିବା, ଡେଟଲ ନେବା, ଯେକୌଣସି ଡେଟଲ ଆପଣମାନଙ୍କ ପାଖରେ ଥିବ ତ ଗୋଟେ ଚାମୁଚ ଆପଣମାନେ କ'ଣ କରିବେ, ଡେଟଲ ନେବେ। ଡେଟଲ ଦେଇକି କ'ଣ କରିବେ, ସେଥିରେ ଭଲ ଭାବରେ ମିକ୍ସ କରିନେବେ। ଏଇଠି ସମସ୍ତଙ୍କର ପ୍ରଶ୍ନ ହେଉଥିବ, ତ ଦିଦି ତ ମନା କରିଥିଲେ ଯେ ଲିକ୍ୱିଡ଼ ବା ପାଣି ୟୁଜ୍ କରିବେନି, ଏଠି କ'ଣ ପାଇଁ ପୁଣି ପାଣି ୟୁଜ୍ କରୁଛନ୍ତି? ମୁଁ ଆପଣଙ୍କୁ ପୁରା କହିବି, ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଏବେ ଭଲ ଭାବରେ ମିକ୍ସ କରିଦେଲି, ଚାଲନ୍ତୁ ୟାକୁ ଆମେ କିପରି ୟୁଜ୍ କରିବା ତା ବିଷୟରେ ମୁଁ କହିବି। ତା ଆଗରୁ ମୁଁ କହି ରଖୁଛୁ, ଯଦି ଭିଡ଼ିଓଟା ଭଲ ଲାଗୁଥାଏ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଆଉ ଯେଉଁମାନେ ନୂଆ ନିହାତି ବି ଚ୍ୟାନେଲ୍କୁ ଏଠି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ମୁଁ ଭଲ ଭାବରେ ମିକ୍ସ କରିନେଲି, ତାପରେ ମୁଁ ଏଠି ନେଇଛି କଟନ,
कॉटन को आपण माने कोन करिवे ना टिके टिके छिंडे नेबे छिंडे नेके आपण माने कोन करिवे से लिक्विड रे बुड़े नेबे देखंतु लिक्विड रे मो बुड़े नउजो तापर कोन करिया कॉटन को एमती चुपड़ी नेबे देखंतु पानी एठी रहिबनी हल्का ही पानी रे किछि भी आपण मानकर काठ जिंस खराब होबनी बा किछि भी आपण मानकर गद्दी खराब होबो नाही एमिति आपण माने कोन करिवे से लिक्विड रे बुड़े नेबे तापर कोन करिवे टिके चिपुड़ी नेबे तापर आपण मानकर एबे सॉल्यूशन देखंतु रेडी याकु मध्ये आपण माने कोन करिवे ना सेई खटरे जो जगह रे फांको से फांको रे आपण माने गटा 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 पकाने म एठी चारटा आपण को देखे जे आपण माने बहु सारा करके आपण माने कोन करिवे देई परिवे देखंतु आउ एठी आपण माने एई लिक्विड सॉल्यूशन को यूज करिवे नाही एई भलिया कॉटन को आपण माने कोन करिवे यूज करिवे देखंतु सुंदर सा आईडिया ना केते सुंदर आईडिया देखंतु आपण मानकर खट को जमा पानी जीवनी जदि आपण माने ए लंका गुंड कि आपण माने सर्व कि आपण मानकर लूनो दबा पई सुविधा हो नतबो ताहाले आपण माने एई लिक्विड सॉल्यूशन टा को आपण माने यूज करिवे बहुत बेनिफिट हबो 100% आपण मानकर रिजल्ट पाई परबे चलंतु मु यूज करके आपण को देखौ छु देखंतु एई खट छंदी रे किबा एई आपण माने गद्दी रो जो धार रे सिले हे जाय सेई धार रे कोन हुए ना बहुत सारा अड़स हो जाए मोर तो अड़स है ना कि देखा मुझ छोट बड़े आम घर होता जाणी तो से ही धार से फाक फाकर कौन करेंगे ये भाया कटन से जगह देदेवे फल कौन हम तार बास्न किसी समय पर देखिए घंटे खंडर पर देखिए अड़स टोटाल नए सी हूँ पलैथे जो जगह आपण मानक अड़स हो खटे हो गदीर हो कि सफारे हो सफारे अड़स हो जाए सब धार धार कौन हुए अड़स हो जाए से ही जगह आपण मैंने कौन करेंगे यही कटन को लेकिन टिके टिके लगे देवे देखो हाल्का कि लगेदेवे आँ करेंगे रखी देवे देखिए किसी समय पर कौन हम अड़स पूरा आपण घर पूरा गायब हो जाइए सुंदर सा टीप सुंदर सा आईडिया मुझे भावुँ समस्त को बहुत हेल्प व्यतीत मुझ आहरी दुईटा अड़स को दूर करने नहीं आप्स चलत देखा देखु ये मुझे पदीना पत्र को आपण मैंने कौन करेंगे छिंडे ने जो जगह आपण अड़स बेसी से ही जगह कौन करेंगे गोटे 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 पत्र चारिआड़े पकईदे देखिए किसी समय पर अड़स दूर हो सहित कौन करेंगे बोरिक एसिड जे कैरम बोर्ड में आपण मैंने पकाती से ही पाउडर को ने कौन करेंगे जो जगह आपण बहुत अड़स से जगह कौन करेंगे स्प्रिंकल करदे छिंचदे देखिए किसी समय पर कौन हम सी आद्वारा कौन हम अड़स दूर हो आज भिडटी आपण मानक केमी लगला निहत में मुझे भावु अड़स समस्या समाधान पाई तारे आज भिडियोटी ये एंड करवा आज ये रही नमस्कार जय जगन्नाथ टेक केयर बाय बाय।